ଗୋଆ ସମୁଦ୍ର ତଟରେ ନିୟମିତ ଉଡ଼ାଣ ବେଳେ ସମୁଦ୍ରକୁ ଖସି ପଡ଼ିଲା ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଗଲେ ପାଇଲଟ ବିସିସିଆଇ ସଭାପତି ପଦକୁ ନେଇ ଲାଗି ରହିଛି ବିବାଦ ଟିଏମ୍ସିର ଅଭିଯୋଗ ଗାଙ୍ଗୁଲି ଭାଜପାରେ ମିଶିଲେ ନାହିଁ ବୋଲି କରାଯାଉଛି ଅପମାନିତ ବାତ୍ୟାକୁ ନେଇ ଚାଲିଥିବା ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ ବାତ୍ୟାକୁ ନେଇ ହୋଇନାହିଁ କୌଣସି ପୂର୍ବାନୁମାନ ସାତ ଦିନ ଆଗକୁ ଆକଳନ କରିବା ବିଜ୍ଞାନ ସମତ ନୁହେଁ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ ବାବା ହରେକୃଷ୍ଣ ସେଠୀ ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ କଂଗ୍ରେସ ପକ୍ଷରୁ ହରେକୃଷ୍ଣଙ୍କ ନାମକୁ ସୁପାରିଶ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ଦେଇଛନ୍ତି କଂଗ୍ରେସ କେନ୍ଦ୍ରୀୟ ହାଇକମାଣ୍ଡ ପୂର୍ବରୁ ଭାଜପା ଏହି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭାଜପା ପ୍ରାର୍ଥୀ କରିଛି

অলিয়া পৃথকীকৰণ নকৰি বি এম চি কু অদ দিলে পাঁচশ ফাইন গণিব এম চি চি এম আ এফ কু যেকি অৱৰ্জনা মেটেৰিয়লিব কথা তাহ আছু তেণু এই নিষ্পতি বি এম চি নিব কমিশনৰ সপটে বি এম চি পক্ষা আপ্ৰ ট্ৰাল ৰন আৰম্ভ হৈছিল প্ৰতীঘৰে ক্যুৰ্ কোড লাগিব জিপিএছ যোগে এতিয়া অলি গাড়ী বা মু চফেইবাল গাড়ীক ট্ৰাকক কৰিবান চৰকাৰী কলোনীৰু পৰীক্ষামূলকভাৱে এই চফা আপ ଡେମୋ ଆରମ୍ଭ ହୋଇଛି ପର୍ଯ୍ୟାୟକ୍ରମେ ଭୁବନେଶ୍ୱରର ସହରରେ ସବୁ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ସଫା ଆପ୍ କ୍ୟୁଆର୍ କୋଡ୍ ଲାଗିବ ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦେଲେ ଦୀପାବଳି ଭେଟି ଅଠସ୍ତରୀ ଦିନର ବୋନସ୍ ଦେବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ ଆଜି ରେଳବାଇ କର୍ମଚାରୀଙ୍କ ବୋନସ୍ରେ ମୋହର ମାରିଛନ୍ତି କର୍ମଚାରୀଙ୍କୁ ଏହି ବୋନସ୍ ଦେବା ଲାଗି ରେଳବାଇଙ୍କ ଉପରେ ଅଠରଶହ ବତିଶ ଦଶମିକ ନଅ କୋଟି ଟଙ୍କାର ଭାର ପଡ଼ିବ অথস্তৰী দিন হিচাপে কৰ্মচাৰীক ব'নস ৰাশি আকাৰে সতৰ হাজাৰ নশ এক প্ৰদান কৰা সূচনা দেখা কেন্দ্ৰমন্ত্ৰী অনুৰাগ ঠাকুৰ এতিয়া এঘাৰ দশমিক সতাইশ লক্ষ কৰ্মচাৰী লাভৱান হেবাবে অঠস্তৰী দিনৰ মজুৰী আৰু জনে কৰ্মচাৰী সতৰ হাজাৰ নশ এক অধিক বোনস পাৰি ট্ৰাক মেণ্টেনান্স ড্ৰাইভৰছ গাৰ্ড ষ্টেচন মাষ্টৰ সুপৰভাইজৰ টেকনিচিয় টেকনিকাল হেল্পৰ কণ্ট্ৰোলৰ ଓ ଗ୍ରୁପ୍ ସିର ସବୁ କର୍ମଚାରୀ ବୋନସ୍ ପାଇବେ ଏହି ବୋନସ୍ ଅର୍ଥ ଆର୍ପିଏଫ୍ ଆର୍ପିଏସ୍ଏଫ୍ କର୍ମଚାରୀଙ୍କୁ ମିଳିବ ନାହିଁ ଏହା ପୂର୍ବରୁ କେନ୍ଦ୍ର ସରକାର ନନ୍ ଗେଜେଟେଡ୍ ରେଳବାଇ କର୍ମଚାରୀଙ୍କ ପାଇଁ ଦକ୍ଷତା ଭିତ୍ତିକ ବୋନସ୍ ଘୋଷଣା କରିଥିଲେ ଦୁର୍ଘଟଣାଗ୍ରସ୍ତ ହେଲା ଭାରତୀୟ ସେନାର ମିଗ୍ ଟ୍ୱେଣ୍ଟି ନାଇନ୍ କେ ବିମାନ ଗୋଆ ସମୁଦ୍ର ତଟରେ ନିୟମିତ ଉଡ଼ାଣ ବେଳେ ସମୁଦ୍ରକୁ ଖସି ପଡ଼ିଲା ମିଗ୍ ବିମାନ ପାଇଲଟ ବିମାନ ନେଇ ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ବିମାନଟି କ୍ରାସ୍ ହୋଇଥିଲା ତେବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ବିମାନରୁ ଡେଇଁ ପଡ଼ିଥିଲେ ପାଇଲଟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ତେବେ ବିମାନଟି କିଭଳି ଦୁର୍ଘଟଣାଗ୍ରସ୍ତ ହେଲା ତାକୁ ନେଇ ତଦନ୍ତ ଜାରି ରହିଛି ଏଥିପାଇଁ ଏକ କମିଟି ଗଠନ କରାଯାଉଛି ବାୟୁସେନା ସହ ନୌସେନାରେ ବି ମିଗ୍ ବିମାନର ବ୍ୟବହାର କରାଯାଇଥାଏ ବିସିସିଆଇ ସଭାପତି ପଦକୁ ନେଇ ଲାଗି ରହିଛି ବିବାଦ ରୋଜର ବିନି ନୂଆ ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ଜୋର ଧରିଛି ଆସନ୍ତା ଅକ୍ଟୋବର ଅଠର ତାରିଖରେ ରୋଜରବିନିଙ୍କୁ ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି ତେବେ ଏହି ଚର୍ଚ୍ଚାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି ଟିଏମ୍ସି ଅଭିଯୋଗ କରିଛି ଭାଜପା ସୌରଭ ଗାଙ୍ଗୁଲିଙ୍କୁ ଅପମାନିତ କରିବା ପାଇଁ ପ୍ରୟାସ କରୁଛି ଗାଙ୍ଗୁଲି ଭାଜପାରେ ନ ମିଶିବାରୁ ଏଭଳି କରାଯାଉଥିବା ଟିଏମ୍ସି ଅଭିଯୋଗ କରିଛି ତୃଣମୂଳ କଂଗ୍ରେସ ସାଂସଦ ଶାନ୍ତନୁ ସେନ କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ସୌରଭ ଗାଙ୍ଗୁଲିଙ୍କ ଘରକୁ ରାତ୍ରି ଭୋଜନ ପାଇଁ ଆସିଥିଲେ ସେ ଚାହୁଁଥିଲେ ଗାଙ୍ଗୁଲି ଭାଜପାରେ ଯୋଗ ଦିଅନ୍ତୁ କିନ୍ତୁ ଗାଙ୍ଗୁଲି ଯୋଗ ନ ଦେବାରୁ ଭାଜପା ଏଭଳି କରୁଥିବା ଟିଏମ୍ସି ଅଭିଯୋଗ କରିଛି ସେପଟେ ବିସିସିଆଇ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ରୋଜରବିନି ଅକ୍ଟୋବର ଅଠରରେ ବିସିସିଆଇର ବିଭିନ୍ନ ପଦ ଲାଗି ନିର୍ବାଚନ ହେବ ସମ୍ଭାବ୍ୟ ବାତ୍ୟାକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରାଯାଇନଥିବା ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ବାତ୍ୟା ଗୁଜବକୁ ବିଶ୍ୱାସ ନ କରିବାକୁ ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ କେନ୍ଦ୍ର ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଜାରି କରିନାହିଁ ବିଭାଗ ପକ୍ଷରୁ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ବାତ୍ୟା ନେଇ ସାତ ଦିନ ଆଗରୁ ଆକଳନ କରିବା ବିଜ୍ଞାନସମ୍ମତ ନୁହେଁ ପାଣିପାଗ ସହ ଜଡ଼ିତ ସଠିକ୍ ସୂଚନା ଦେବା ପାଇଁ ଆଇଏମ୍ଡି ଚବିଶ ଘଣ୍ଟା କାର୍ଯ୍ୟରତ ରହିଛି ତେଣୁ କୌଣସି ଗୁଜବଠାରୁ ଦୂରେଇ ରହିବାକୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି সৃষ্ট ঘূর্ণিবয়টি ক্রমশ দূর্ল হয়েছে আজে ঘূর্ণিবয়টি লঘুচাপে পরিণত হয়ে পড়ে কৌশি গোটিয়ে মডেল দেখি বাত্যা হব ঠিক ক্ষেব না আমি সমস্ত মডেল কু দেখি একণয় নিয়ে থাও বলে বিভাগ পক্ষে সরছি বুলেটিিন এই রুখু অধিক খবরপ্রেম লগ ইন করুন ডাব্লু ডব্লু ডারিত্রী ডট কম নমস্কার